ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର, ଯାହାକି ହେଉଛି ସୁଭଦ୍ରା ଯୋଜନାରେ ନୂଆ ଲିଷ୍ଟ ବା ଲିଷ୍ଟ ଆସିଯାଇଛି। କେଉଁମାନେ ପାଇଛନ୍ତି, କେଉଁମାନଙ୍କର ରିଜେକ୍ଟ ହେଇଛି, ତାର ନୂଆ ଲିଷ୍ଟ ଆସିଯାଇଛି। ଏହା ଏକ ବଡ଼ ଖବର ଆସୁଛି। ଆପଣ ସୁଭଦ୍ରା ପୋର୍ଟାଲରେ ଯାଇକି ଚେକ୍ କରିପାରିବେ। ନିଜ ମୋବାଇଲରେ 2 ମିନିଟ୍ରେ ଆପଣ ଚେକ୍ କରିପାରିବେ, ଆପଣଙ୍କ ନାମ ଅଛି କି ନାହିଁ, ଆପଣଙ୍କ ଗ୍ରାମରେ କେଉଁମାନେ ପାଇଛନ୍ତି ଏବଂ କେଉଁମାନଙ୍କ ରିଜେକ୍ଟ ହେଇଛି। ଆପଣ ଅତି ସହଜରେ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କେମିତି ଆପଣମାନେ ଚେକ୍ କରିପାରିବେ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫଳରେ ଆପଣଙ୍କୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଲଗାତାର ଦେଖିବା ପାଇଁ ମିଳିବ। ତ ଆସନ୍ତୁ ଦେଖିବା। ଆମେ ଯେମିତି ଏବେ ସୁଭଦ୍ରା ପୋର୍ଟାଲ ହୋମ୍ ପେଜ୍ଟି ଓପନ୍ କରିଦେଇଛନ୍ତି। ହୋମ୍ ପ୍ରଥମେ ଆପଣ ସୁଭଦ୍ରା ପୋର୍ଟାଲ ଓପନ୍ କରିବା ପାଇଁ ଗୁଗଲ ସର୍ଚ୍ଚ ବାରରେ ଯାଇକି ଆପଣ ସର୍ଚ୍ଚ କରିବେ। ସୁଭଦ୍ରା ଯୋଜନା କରିକି ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସିବ, ଓପନ୍ କରିଦେବେ। ଏମିତି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ସୁଭଦ୍ରା ଯୋଜନାର ହୋମ୍ ପେଜ୍ ଦେଖାଯିବ। ସେଇଥିରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ଯେମିତି ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳୁଥିଲା, ଏଇ ତିନୋଟି ଅପସନ୍ ଦେଖିବା ପାଇଁ ମିଳୁଥିଲା। ତ ଏବେ ଏଥିରେ ଆଉ ଚାରୋଟି ବା ପାଞ୍ଚଟି ଅପସନ୍ ଯୋଡ଼ି ଦିଆଯାଇଛି। ଯେମିତିକି ଆପଣ ଏଇଥିରେ ଦେଖିପାରିବେ ଯେ ଶେଷରେ ଅଛି ଗୋଟେ ହାତ ଚିହ୍ନ ଅଛି, ହିତାଧିକାରୀଙ୍କ ତାଲିକା ଅଛି। ଆପଣ ସେଇଥିରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ହିତାଧିକାରୀଙ୍କ ତାଲିକା ଦେଖିବା ପାଇଁ ମିଳିଯିବ। ଯାହା ଏଠି ଷ୍ଟାର ଚିହ୍ନ ଅଛି, ସେଇଟା ଆପଣ ମାନେ ଫିଲ୍ କରିକି ଆପଣଙ୍କର ବ୍ଲକ ହେଉ, ଆପଣଙ୍କ ଜିଲ୍ଲା ହେଉ, ଆପଣଙ୍କ ଗ୍ରାମ ପଞ୍ଚାୟତ ହେଉ, ଫିଲ୍ କଲା ପରେ ଆପଣ ଆପଣଙ୍କ ଗ୍ରାମରେ କେଉଁମାନେ ପାଇଛନ୍ତି ଏବଂ କେଉଁମାନଙ୍କ ରିଜେକ୍ଟ ହେଇଛି, ଆଉ କ'ଣ ପାଇଁ ରିଜେକ୍ଟ ହେଇଛି, ଆପଣ ତାହା ଦେଖିପାରିବେ। ଯେମିତିକି ଆପଣ ପ୍ରଥମେ ଅଛି ଜିଲ୍ଲା, ଜିଲ୍ଲା ଚୁଜ୍ କରିଦିଅନ୍ତୁ। ଯାହା ଆପଣଙ୍କ ଜିଲ୍ଲା ଥିବ, ଆପଣ ଜିଲ୍ଲା ଚୁଜ୍ କରିଦେବେ। ଯେମିତିକି ମୁଁ କେନ୍ଦ୍ରାପଡ଼ା ଚୁଜ୍ କରିଦେଉଛି, ବ୍ଲକରେ ଆଳି ଚୁଜ୍ କରିଦେଉଛି, ଗ୍ରାମ ପଞ୍ଚାୟତରେ ଅଟଳା ଚୁଜ୍ କରିଦେଉଛି। ତାପରେ ଏଇଠି ଆପଣ ଦେଖନ୍ତୁରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତଳକୁ ଗୋଟେ ଏଇଭଳି ପେଜ୍। ତାପରେ ଦେଖନ୍ତୁ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଭଳି ଗୋଟେ ବ୍ଲାକ୍ କଲର୍ ଆଉ ହ୍ୱାଇଟ୍ କଲର୍ ସ୍କ୍ରିନ୍ ଦେଖାଯାଉଥିବ। ଗ୍ରାମ ପଞ୍ଚାୟତ, ଆପଣଙ୍କ ଯାହା ଗ୍ରାମ ପଞ୍ଚାୟତ ତଳେ ନାଁ ଥିବ ଏବଂ ଅନୁମୋଦିତ ତାଲିକା, ଯେଉଁ ତାଲିକାରେ ଆପଣମାନେ ପାଇଛନ୍ତି, ସେଇମାନଙ୍କର ତାଲିକା ଏଇଠି ଲେଫ୍ଟ ସାଇଡ଼୍ ଦେଖାଯାଉଥିବ ଏବଂ ପ୍ରତ୍ୟାଖ୍ୟାନ ତାଲିକା, ଯେଉଁମାନଙ୍କ ରିଜେକ୍ଟ ହେଇଯାଇଛି, ସେମାନଙ୍କ ତାଲିକା ଦେଖିପାରିବେ। ସେଇଟା ଦେଖିବା ପାଇଁ ଯେମିତି ଆପଣମାନେ ଅନୁମୋଦିତ ତାଲିକାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କ ସାମ୍ନାରେ ଗୋଟେ PDF page open ହେଇଯିବ ଏବଂ PDF page open ହେଲା ପରେ ଆପଣ ସିମ୍ପଲ୍ ଏଠି ଆପଣଙ୍କ ନାଁ ଦେଖି ଆପଣଙ୍କ ଗ୍ରାମରେ କେଉଁମାନେ ପାଇଛନ୍ତି, ତାହା ଚେକ୍ କରିପାରିବେ। ଅତି ସହଜରେ ଆପଣ ମୋବାଇଲରେ ଦେଖିପାରିବେ। ଏକ ନୂଆ ଅପଡ଼େଟ୍ ଆସୁଛି। ବହୁତ ଦିନର ଅପେକ୍ଷା ଥିଲା, କେଉଁମାନେ ସୁଭଦ୍ରା ଯୋଜନାରେ ପାଇଛନ୍ତି ଏବଂ କେଉଁମାନେ କ'ଣ ପାଇଁ ପାଇନାହାନ୍ତି, ତାର ମଧ୍ୟ ତାଲିକା ଆସୁନଥିଲା ଏବଂ କୌଣସି ଜାଗାରୁ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରୁନଥିଲେ। ଏହା ଏକ ବଡ଼ ଅପଡ଼େଟ୍। ଏବେ ଆପଣ ପ୍ରତ୍ୟାଖ୍ୟାନ ତାଲିକା ଯଦି ଦେଖିବାକୁ ଚାହୁଁଛନ୍ତି, ସେହିପରି PDFରେ କ୍ଲିକ୍ କରିବେ। PDFରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଡାଉନଲୋଡ଼୍ ପାଇଁ ପଚାରିବ। ଡାଉନଲୋଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର କ'ଣ ପାଇଁ ପ୍ରତ୍ୟାଖ୍ୟାନ ହେଇଛି, ତାର ରିଜିନ୍ ମଧ୍ୟ ଦିଆଯାଇଛି। ଯେମିତିକି ନଅଟି ରିଜିନ୍ ଅଛି। ପ୍ରଥମରେ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ଆପଣଙ୍କ ଫ୍ୟାମିଲିରେ ଯଦି କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାହେଲେ ଆପଣଙ୍କ ରିଜେକ୍ଟ ହେଇଯାଇଥିବ। ଦୁଇରେ, ଆପଣ ଯଦି ଆପଣଙ୍କ ଫ୍ୟାମିଲିରେ କେହି ପେନସନ୍ ପାଉଛନ୍ତି, ତାହେଲେ ବି ରିଜେକ୍ଟ ହେଇଯିବ। ତିନି ନମ୍ବରରେ, ଆପଣଙ୍କ ଘରେ ଯଦି ଚାରି ଚକିଆ ଯାନ ଅଛି, ତାହେଲେ ମଧ୍ୟ ରିଜେକ୍ଟ ହେଇଯିବ। ଚାରି ନମ୍ବର, ଯଦି ଆପଣଙ୍କର କି ଆପଣଙ୍କର ଫ୍ୟାମିଲିରେ 5 ଏକରରୁ ଅଧିକ ଜାଗା ଜମି ଅଛି, ତାହା ସେ କ୍ଷେତ୍ରରେ ମଧ୍ୟ କ୍ୟାନସଲ୍ ହେଇଯିବ। ଯାହା ଅଛି ନଅଟି ରିଜିନ୍ ଏଠି ପୁରା ଦର୍ଶାଇଛନ୍ତି ଏବଂ ତା ତଳକୁ ସ୍କ୍ରୋଲ୍ କଲେ ଆପଣ ଦେଖିପାରିବେ ଆପଣଙ୍କ ଗ୍ରାମରେ କେଉଁମାନଙ୍କର ରିଜେକ୍ଟ ହେଇଛି। ତ ଏଇସବୁ ଏଇ ଯେଉଁ ନଅଟି କାରଣ ରହିଲା, ଏଇ ନଅଟି କାରଣ ମଧ୍ୟରୁ ଯାହା ହେଲେ ଯେଉଁଟା ଥିବ, ସେଥିଲାଗି ଏମାନଙ୍କ ରିଜେକ୍ଟ ହେଇଛି। ଆପଣ ମଧ୍ୟ ଆପଣ ମୋବାଇଲରେ ଏମିତି ଆପଣଙ୍କ ଗ୍ରାମର ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେଇକି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।